ଆମେ କହୁଛେ ନାଇଁ ହସ୍, ତାର କାରଣ ହେଲା ଯେ ଏଇ ଯେଉଁ କଣ୍ଡିସନଟା ଦେଖୁଛୁ, 7 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ବାରମ୍ବାର ଯାଇକି କହିଲି, ବାବୁରେ ଏଇ ରୋଗଟା ଅଛି, ତାର ପାଇଁ ଏଇ ଟ୍ରିଟମେଣ୍ଟଟା। ତତେ ବି ପଠେଇଲି ଯେ ଯା ତୁ କରି ଆଇବୁ, ତୁ ବି ନାଇଁ କଲୁ। ବତେଇ ଦେବୁ କହିଲୁ, ନାଇଁ କଲୁ। ସେମାନେ କରିବାକୁ ନାଇଁ ଚାହିଁଲେ। ଏବେ 2.5 ବର୍ଷ, 5 ବର୍ଷ, 7 ବର୍ଷ ପରେ ଯେତେବେଳେ ଏଇ ଯେଉଁ କଣ୍ଡିସନ ଗୁଡ଼ାକରେ ଯେ ତତେ ହସ ଲାଗୁଛି, ଯେଉଁ ଦୁର୍ବିସହ ଅବସ୍ଥାର, ଠିକ ଅଛି, ଏଇଟା ତୁ ନାଇଁ ଭାବ ଯେ ଏଇଠି ଥମିଯିବ। ଏଇ କ୍ଷଣି ତ ଆରମ୍ଭ ହେଲା। ଏଇ କ୍ଷଣି ମେଷ ରାଶିର ଏଇଟା ପୋଷ୍ଟରଟା ଯାଇଛି, ଫିଲ୍ମ ଟ୍ରେଲର ଆରମ୍ଭ ନିଏ ହୁଏ। ସିଂହ ରାଶିର ଅଚ୍ୟୁତ ସାମନ୍ତ ବାଲା କେସ୍, ସିସୋଦିଆ ବାଲା କେସ୍, ଏଇଟା ଟ୍ରେଲର। ମୀନ ରାଶିରେ ଏଇକ୍ଷଣି ଯେଉଁ ଶନି ପଶୁଛି, ଏ ଯେଉଁ ତାଇୱାନ ଆଉ ମ୍ୟାନମାରରେ ଯେଉଁ ଭୂକମ୍ପ ହେଲା, ଏଟା ମୁଟେ ନାଇଁ ଭାବବୁ ଫିଲ୍ମ ବୋଲି କି ଟ୍ରେଲର ବୋଲି ନାଇଁ ଭାବବୁ। এটা କମ୍ପ୍ଲିଟଲି ପୋଷ୍ଟରଟା ଛାପିଛି ମୀନ ରାଶିରେ ଶନି ବାବା। କହିଲା, ଦେଖ, ଏଇଟା ଆରମ୍ଭ କରିଦେଲି। ଆକୁ ଟ୍ରେଲର ଦେଖବ, ତାପରେ ଫିଲ୍ମ ଦେଖବ। ମନେ ରଖିଥା, ଏଇ ସେମ୍ ଜିନିଷ କାଲି ଯେତେବେଳେ ଆମର ଅଙ୍କିଆ ମିଶ୍ର ସେ ମାନେ ଆସିଥିଲେ ଜାତକ ଦେଖେଇ, ତ ଯେଉଁ 70 ବର୍ଷର ବୁଢ଼ାଟା ଆସିଥିଲା, ମୁଁ କହିଲି, ଦେଖ, ତତେ ହସ ଲାଗୁଛି ନା? ବର୍ତ୍ତମାନ ଯବାନୀ ଅଟୁ, ରକ୍ତ ଗରମ ହେଇକିନା ବଲକୁଛି ଗଳ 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 କରିକିନା। ତେଣୁ ତତେ ବୁଝା ନାହିଁ ଯିବାର, ତୁ ଗୋଟେ ବୁଝିବାର ନାହିଁ। ଭଗବାନ ସନ୍ଧ୍ୟାବେଳେ ଶନିର ହୋରାରେ ତତେ ଆଣିକି ଦେଖେଇଦେଲା ଯେ ତୋର ଆଗାମୀ ସମୟରେ ଭବିଷ୍ୟତଟା କ'ଣ। ତୋର ମକର ରାଶିକୁ ତାର ମକର ରାଶି, ଇଏ 70 ବର୍ଷର ବୁଢ଼ା, 55ରେ ଜନ୍ମ, ଆଉ ତୋର ଜନ୍ମ ଆଉ ତାର ଜନ୍ମର ଗ୍ରହିକ କଣ୍ଡିସନ ଗୁଡ଼ାକ ଆଖ ପାସ ସମାନ। ହେଲେ ତୁ ବୁଝିନେ ଯେ ଏଇଟା ତତେ ଯୋଉ ଭଗବାନ ଆଣିକି ଦେଖେଇଲା 70 ବର୍ଷରେ, ଏଇଟା ତୋର ଫ୍ୟୁଚର। ବର୍ତ୍ତମାନ ଠାରୁ ଯଦି ସଜଗ ହବୁ ନାହିଁ, ସାବଧାନ ହବୁ ନାହିଁ ଏବଂ ତତେ ଯାହା ଯାହା କହୁଛି ସେଇଟା ଯଦି କରିବୁ ନାହିଁ, ତାହେଲେ ଅଲଟିମେଟଲି ସିଲଭର ଗିଣା କିଣିବା ପାଇଁ ତାକତ ନାହିଁ ଥିବ। ଆଉ ଇଏ ଯେନ୍ତା ଆଖି ବର୍ତ୍ତମାନ ତାର ଅବସ୍ଥା ଯାହା ହେଇଛି, ତୋର ବି ସେଇଭଳିଆ ହେଇଯିବ। ଭଗବାନ ତୋର ସାମ୍ନାରେ ଥିବାବେଳେ ତତେ ଯୋଉ ଗୋଟେ ଲୋକଟା ଆଣିକି ଦେଖାଏ ନା, ଏଇଟା ହେଉଛି ଏକ୍ଜାମ୍ପଲ। ଆଜି ତୋର ସାଙ୍ଗେ ତୁ ଯୋଉ ସାମ୍ନାରେ ଦେଖୁଛି ଫ୍ୟୁଚରଟା, ତୋର ଜାତକ, ତୋର ମାର ଜାତକ ଆଉ ବର୍ତ୍ତମାନର ସିଚୁଏସନାଲ ଜାତକ ଆଉ ତୋର ଭାଇର ଜାତକ ଡିଫରେନ୍ସିଏସନଟା ଯଦି ଦେଖିବୁ, ହେଲେ ଭଗବାନ ନାଇଁ କରୁ, ଭବିଷ୍ୟତଟା ଚିନ୍ତା ନାଇଁ ହଉ। ତେଣୁ ବର୍ତ୍ତମାନ ଠାରୁ ଦୁଇଟା ଜିନିଷ ଭରଖରିଆ ଦରକାର ଅଟେ। 1 ନମ୍ବର ହେଲା ବଳିବୈଶ୍ୟ, 2 ନମ୍ବର ହେଲା ଅଗ୍ନିହୋତ୍ର, 3 ନମ୍ବର ହେଲା ଯୋଗ ନିଦ୍ରା। ଏଇ ତିନିଟା। 4 ନମ୍ବର ହେଲା ନାକ ନାଭିରେ ଘିଅ ଆଉ 5 ନମ୍ବର ହେଲା କିଚେନ ଗାର୍ଡେନ। ଯଦି କିଛି କରିବୁ, ତାହେଲେ ଆଗାମୀ ଭବିଷ୍ୟତରେ ତୁ, ତୋର ଛୁଆ ଆଉ ତୋର ଘଇତାର ଭବିଷ୍ୟତ ଠିକଠାକ ରହିବ। ଆଉ ଯଦି କହିବୁ ଯେ ମୁଁ ତ ଜାଣି ନାହିଁ, ମୁଁ ତ ମୂର୍ଖ, ମୁଁ ତ ପଢ଼ି ନାହିଁ, ମୁଁ ତ କରିବି ନାହିଁ, ମୁଁ ତ ବୁଝିବି ନାହିଁ, ହେଲେ ତାର ପରିଣାମଟା ଏଇଟା ଭଗବାନ ଦେଖେଇ ଦେଇଛି, ୟାଠୁ ବି ବିଭତ୍ସ ହେଇପାରେ।